वन्दे मातरम समस्तको प्रणाम एक सुन्दर आलोच्य विषयवस्तु भित्रको हामी प्रवेश गरिबा जीवन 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 पुरुषर चित्कार तेणु यार उपरे एक संक्षिप्त आलोचना करिबा पे प्रचेष्टा करिबा जीवन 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 पुरुषर चित्कार तेणु एटा आपण माने जो माने अफरिजिम पढ़ीदेवे थॉट्स एंड अफरिजिम से निश्चित भाव आपण माने आपको देखिथिबे यार भितर शिक्षित सचेतन होइथिबे ତେଣୁ ଜୀବନର ସଂଜ୍ଞା ଆସିକରି ପହଞ୍ଚେ ସେତେବେଳେ ଆମେ ପ୍ରକୃତରେ ବୁଝିନେଉ ଯେ ପ୍ରକୃତରେ ଜୀବନ କ'ଣ ତେଣୁ ଦୁଇଟା ବିନ୍ଦୁ ଅଛି ଗୋଟିଏ ହେଉଛି ଜନ୍ମ ଗୋଟିଏ ହେଉଛି ମୃତ୍ୟୁ ସେଇ ଦୁଇଟା ବିନ୍ଦୁକୁ ସଂଯୋଗ କରୁଥିବା ସରଳ ରେଖାର ଅନ୍ୟ ନାମ ହେଉଛି ଜୀବନ ରେଖା ତେଣୁ ତାରି ଭିତରେ ଆମେ ବଞ୍ଚିଛୁ ତାରି ଭିତରେ ଆମେ ମରୁଛୁ ସେଇ ହେଉଛି ଜୀବନର ରେଖା ତେଣୁ ଏଇ ଯେଉଁ ସରଳ ରେଖାକୁ ନେଇକରି ଆମେ ଜୀବନ ବଞ୍ଚିଛୁ ତାରି ଭିତରେ କେବଳ ଆମେ ଜୀବନକୁ ଖୋଜି ଚାଲିଛୁ କିନ୍ତୁ ଜୀବନର ଅର୍ଥ ବୁଝିନାହୁଁ ବଞ୍ଚିବାର ଅର୍ଥ କ'ଣ କେମିତି ବଞ୍ଚିବୁ ସାଇନ୍ସ ଅଫ୍ ଲିଭିଂ ଆର୍ଟ ଅଫ୍ ଲିଭିଂ ଆମେ ଆକୁ ଜୀବନରେ କେବେ ଭାବିନାହୁଁ ବୁଝିନାହୁଁ କି ଜାଣିନାହୁଁ କେବେ କଳ୍ପନା କରିପାରିନାହୁଁ ତେଣୁ ସବୁବେଳେ ଆମେ ଆସିକରି ପହଞ୍ଚିଛୁ କ'ଣ ନା ରୋଟି କପଡ଼ା ମକାନ ଜୀବନ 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 ପୁରୁଷର ଚିତ୍କାର ଭଗବାନ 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 ଆତ୍ମାର ଉତ୍ତର ପ୍ରଥମଟା ଶବ୍ଦଟାକୁ ଆମେ ଶୁଣିପାରୁ ସମସ୍ତେ ଶୁଣିପାରୁ ସମସ୍ତେ ଜାଣିପାରୁ କାରଣ ଜୀବନ ଭିତରେ ଆମେ ରହୁଛୁ ଜୀବନ ଜୀବିକାକୁ ନେଇ ଆମେ ଚିନ୍ତା କରିଛୁ ସ୍ଥିର କରିଛୁ ଏଇ ହେଉଛି ଜୀବନ କିନ୍ତୁ ମା ଗୋଟିଏ ଜିନିଷ ଆଗକୁ କହିଲେ କ'ଣ ନା ଭଗବାନ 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 ଆତ୍ମାର ଉତ୍ତର ଗୋଟେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ କହୁଛନ୍ତି ଗୋଟିଏ ଜିନିଷ କହୁଛନ୍ତି ଯେ ଭଗବାନ ମାଙ୍କର ଗୋଟିଏ ମେସେଜ ଥିଲା ଆପଣମାନେ ଯାଉଛନ୍ତି ଦ ସୁପ୍ରିମ୍ ଇଜ୍ ପ୍ୟାକ୍ଡ ୱିଥ୍ ହ୍ୟୁମର୍ସ ଯେଉଁ ପରମ ସେ ସବୁବେଳେ ସିରିୟସ୍ ନୁହନ୍ତି ଆପଣମାନେ ମନ୍ଦିରକୁ ଯିବେ ଦେଖିବେ ଭଗବାନ ଜମା ହସୁନଥିବେ ଭଗବାନ ଜମା କଥା କହୁନଥିବେ ତାରି ଭିତରେ ଆପଣମାନେ ଥିବେ ତେଣୁ ଆପଣଙ୍କୁ ଗୋଟେ ଚମତ୍କାର ଲାଗୁଥିବ ଭଗବାନ ମୋତେ ସବୁବେଳେ ସିରିୟସ୍ ଶ୍ରୀ ଅରବିନ୍ଦ ଯେତେବେଳେ ଯାଇକରି ପହଞ୍ଚିବେ ତାଙ୍କ ସହିତ 12 ବର୍ଷ ଯେତେବେଳେ ଯେଉଁମାନେ ସବୁ ଖେଟିଛନ୍ତି ନିରଦ ବରଣଙ୍କ ଲେଖା ସେତେବେଳେ ସବୁ ଯେତେବେଳେ ଦେଖିବେ ଚମତ୍କାର ଭାବରେ ଭାବିବେ ଯେ ଭଗବାନ ବୋଧେ ଜୀବନରେ କେବେ ହସନ୍ତି ନାହିଁ ସିରିୟସ୍ ତେଣୁ ତାକୁ ମା ବୁଝାଉଛନ୍ତି ଭଗବାନଙ୍କର ସେନ୍ସ ଅଫ୍ ହ୍ୟୁମର ହେଉଛି ବହୁତ ବଢ଼ିଆ ଚମତ୍କାର ଭାବରେ ବୁଝାଇଛନ୍ତି କେମିତି କ'ଣ ସେନ୍ସ ଅଫ୍ ହ୍ୟୁମର ଅଛି ମା ଗୋଟେ ଏକ୍ଜାମ୍ପଲ ଦେଉଛନ୍ତି ମନେ କରନ୍ତୁ ଜଣେ ନାସ୍ତିକ ନନ୍ ବିଲିଭର ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ ତେଣୁ ସେ କ'ଣ କରିବ ଆସିକରି ପହଞ୍ଚିବ ସେ ତ ସହଜେ ମାନେ ସିଏ ସେଠୁ ସାଙ୍ଗେ ସାଙ୍ଗେ କହିବ କ'ଣ ନା ଭଗବାନ ଜମା ନାହାନ୍ତି ସେଠୁ ଏଇ ଯେଉଁ କଥା ଉପରେ ମୁଁ ଗୋଟେ ଛୋଟିଆ କାହାଣୀଟିଏ ମୋର ମନେ ପଡ଼ୁଛି ଜଣେ ଜ୍ଞାନୀ ଲୋକ ବସିଥାନ୍ତି ତାକୁ ଜଣେ ଲୋକ ଆସିକି ଜଣେ ଆସ୍ତିକ ଆସିକରି ପହଞ୍ଚିଲା ଆସ୍ତିକ ମାନେ ଭଗବାନଙ୍କୁ ଯିଏ ବିଶ୍ୱାସ କରେ ସିଏ ଆସିକରି ପହଞ୍ଚିଲା ପଚାରିକରି କହୁଛି ଆଜ୍ଞା ଆପଣ ତ ଜ୍ଞାନୀ ଲୋକ ଗୋଟେ ପ୍ରଶ୍ନ ପଚାରିବି ନା କ'ଣ ନା ଭଗବାନ ଅଛନ୍ତି ସେ ସେଠୁ କହିଲେ ନାଇଁ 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 ଭଗବାନ ନାହାନ୍ତି ସେଠୁ ଇଏ ତାଙ୍କର ମୁଣ୍ଡରେ ଖରାପ ଜୀବନ ସାରା ତ ସେ ଆସ୍ତିକ ବୋଲିକରି କହିଛନ୍ତି ଭଗବାନ ନାହାନ୍ତି ବୋଲିକରି କ'ଣ କହିଲେଣି ସେଠୁ କିଛି ସମୟ ପରେ ଗୁଣୁଗୁଣ ହେଲେ ଗୁଣୁଗୁଣ ହେଇକି ତ କିଛି କରିବାର ନାହିଁ ପଳେଇଗଲେ ତାପରେ କିଛି ସମୟରେ ଆସିକରି ପହଞ୍ଚିଲେ ଆଉ ଜଣେ ଆସିକରି ପହଞ୍ଚିଲେ ସିଏ ହେଉଛନ୍ତି କେମିତି କାଁ ସିଏ ହେଉଛନ୍ତି ଏକ ଚରମ ନାସ୍ତିକ ସିଏ ଭଗବାନ ସିଏ ଜାଣିଛନ୍ତି ଯେ ଭଗବାନ ନାହାନ୍ତି ତେଣୁ ଆରି ଭିତରେ ସିଏ ଯେତେବେଳେ ଲୋକ ଆସିକରି ପହଞ୍ଚିଲେ ସିଏ ଆସିକରି ପଚାରିଲେ କହିଲେ ଆଜ୍ଞା ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଅଛି ନା କ'ଣ ନା ଭଗବାନ ନାହାନ୍ତି ସେଟାକୁ ସେ ଯେଉଁ ଜ୍ଞାନୀ ଲୋକ ଜଣେ କହୁଛନ୍ତି ନା ଭଗବାନ ଅଛନ୍ତି ନା ସେଠୁ ଇଏ କ'ଣ କହିଲେ ଗୁଣୁଗୁଣ ହେଲେ ଘଣ୍ଟା ଦୁଇ ଘଣ୍ଟା ଖଣ୍ଡେ ବସିଲେ ତାପରେ ପଳେଇଗଲେ ସିଏ ଯିବା ପରେ ଏଇ ଯେଉଁ ଜ୍ଞାନୀ ଲୋକର ସ୍ତ୍ରୀ ଥିଲେ ସେ ଯାଇକରି ପଚାରିଲେ କହିଲେ ଗୋଟେ କେଡ଼େ ଟାଉଟର ଲୋକ ଡାକିବ ନା କ'ଣ ହେଲା ନା ଜଣକୁ କହୁଛ ସିଏ ଆସ୍ତିକ ସିଏ ପଚାରୁଛି ଭଗବାନ ଅଛନ୍ତି ତମେ କହୁଛ ନାହିଁ ଜଣେ କହୁଛି ଭଗବାନ ନାହିଁ ତାକୁ କହୁଛ ଭଗବାନ ଅଛନ୍ତି ତାମାନେ ତମେ କ'ଣ ପ୍ରକୃତରେ ଟାଉଟରି କାହିଁ କରୁଛ କହିଲା ନାଇଁ ନାଇଁ ମୁଁ କ'ଣ ଟାଉଟରି କରୁଛି ତାହେଲେ ଏଠି କହିବାର କାରଣ କ'ଣ ନା ତମେ ବୁଝିନା ବୁଝିବାର ଉଦ୍ଦେଶ୍ୟ ଦୁଇ ଜଣଙ୍କ ପାଇଁ ଆବଶ୍ୟକ ଅଛି ଯାହା ମୁଁ ସେୟା କହୁଛି କହିଲେ କ'ଣ କହୁଛ ମୋତେ ଟିକେ ବୁଝେଇ ଦେଉନା କେମିତି କ'ଣ ତାଙ୍କର ଆବଶ୍ୟକତା ମୋତେ ଟିକେ ବୁଝାଅ କହିଲା ଯେଉଁ ଲୋକଟା ଆସ୍ତିକ ସେ ଜୀବନ ସାରା ଗୋଟିଏ ଜିନିଷ ଜାଣିଛି ଯେ ଭଗବାନ ଅଛନ୍ତି କିନ୍ତୁ ତଥାପି ତାର କନଫ୍ୟୁଜନ୍ ଅଛି ସେ ମୋତେ ପଚାରିବାକୁ ଚାହୁଁଛନ୍ତି ସତରେ କ'ଣ ଭଗବାନ ଅଛନ୍ତି କି ମୁଁ ତାକୁ କହିଲି ନା ନାହାନ୍ତି ତାମାନେ ସେ ତାର ସଂକଳ୍ପ ତାର ଯେଉଁ ସଂକଳ୍ପ ତାର ଯେଉଁ କ୍ୱେରି ଯେଉଁ କ୍ୱେଷ୍ଟ ଅଛି ସେ ତାକୁ କେମିତି ଅଧିକ କରିବ ଆହୁରି ଖୋଜିବ ସେଇଥିପାଇଁ ମୁଁ ତାକୁ କହିଲି ନାହିଁ ସେକେଣ୍ଡ ଲୋକଟା କ'ଣ ଆସି ପହଞ୍ଚିଲା ମୋତେ ଆସିକରି ପଚାରିଲା କହିଲା ସିଏ ଜାଣିଛି ଜୀବନ ସାରା ସେ ହେଉଛି ନାସ୍ତିକ କେବେ ଭଗବାନଙ୍କୁ ବିଶ୍ୱାସ କରେନି ତେଣୁ ସିଏ ଯେତେବେଳେ ମୋତେ ଆସିକରି ପଚାରିଲା କହିଲା ଭଗବାନ ନାହାନ୍ତି ମୁଁ ତାକୁ କହିଲି ଅଛନ୍ତି ତାମାନେ ତାର କନଫ୍ୟୁଜନ୍ ହେଲା ଯେ ପ୍ରକୃତରେ ନାହାନ୍ତି ଅଛନ୍ତି ନାହାନ୍ତି ଅଛନ୍ତି ସେ ଆହୁରି ଯିବ ଖୋଜିବା ପାଇଁ ଦୁଇ ଜଣଙ୍କୁ ଯେଉଁ ଅସ୍ତିକ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି ଯେ ସନ୍ଦେହ କରିବାର ନାହିଁ ଯେଉଁଠି ଅନ୍ଧାର ଆଲୁଅ ନଥାଏ ସେଠି ଅନ୍ଧାର ଯେଉଁଠି ସତ୍ୟ ନଥାଏ ସେଠି ହେଉଛି ମିଥ୍ୟା ତେଣୁ ସତ୍ୟ ସବୁଆଡ଼େ ଅଛି ଆଲୋକ ସବୁଆଡ଼େ ଅଛି କେବଳ ଏମାନେ ଦେଖିପାରୁନାହାନ୍ତି କାରଣ ତାଙ୍କର ଦୃଷ୍ଟିଭଙ୍ଗୀ ଚିନ୍ତାଧାରା ସେତିକି ବାଟ ପର୍ଯ୍ୟନ୍ତ ଯାଇଛି ତେଣୁ ସେମାନଙ୍କୁ ଅଧିକ ଖୋଜେଇବା ପାଇଁ ଅଧିକ ଜଣେଇବା ପାଇଁ ମୁଁ କ'ଣ କରିଥିଲି ନା ଆସିକରି ପହଞ୍ଚିଛି ଏଇ କ୍ୱେଶ୍ଚିନ୍ କହିଛି ତେଣୁ ଏଠି ଆସିକରି ବର୍ତ୍ତମାନ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି କହୁଛନ୍ତି ମନେ କରନ୍ତୁ ଗୋଟେ ନନ୍ ବିଲିଭର ମାନେ ଯିଏ ଭଗବାନଙ୍କୁ ବିଶ୍ୱାସ କରେନି ଆସିକରି ପହଞ୍ଚିବ ଆସିକି ପହଞ୍ଚିବ ଭଗବାନଙ୍କୁ କହିବ ଭଗବାନ ନାହାନ୍ତି ତେଣୁ ଭଗବାନ କହିବ ନାହିଁ ହଁ ଠିକ୍ ଅଛି ଭଗବାନ ନାହାନ୍ତି କିନ୍ତୁ ତାପରେ କହୁଛନ୍ତି ଯିଏ ନନ୍ ବିଲିଭର ଯିଏ ବିଶ୍ୱାସ କରେ ନାହିଁ ଭଗବାନ କ'ଣ କରନ୍ତି ନା ତା ପାଖକୁ ଯାଆନ୍ତି
ତାକୁ କୋଳେଇ ଦିଅନ୍ତି, ତାକୁ କୁଣ୍ଢାନ୍ତି, ତାକୁ ଗେଲ କରନ୍ତି ଏବଂ ତାରି ଭାଷାରେ ବସିକରି କଥାବାର୍ତ୍ତା କରନ୍ତି। ଏହି ହେଉଛି କ'ଣ ନା ଭଗବାନଙ୍କର ମିରାକିଲ, ତାକୁ ବୁଝିବା କଷ୍ଟ। ତେଣୁ ଏଇଭଳି ହେଉଛି, ଏଇ ହେଉଛନ୍ତି ଭଗବାନଙ୍କର ସେନ୍ସ ଅଫ୍ ହ୍ୟୁମର। ଚିନ୍ତା କରି ଦେଖନ୍ତୁ, 1926 ମସିହା ପରେ ଶ୍ରୀ ଅରବିନ୍ଦ ଯେତେବେଳେ ଆସିକରି ପହଞ୍ଚିଗଲେ ଗୋଟେ ଜାଗାରେ ଯାଇକି ରହିଲେ, ତେଣୁ ସେଇଦିନ ଠାରୁ ଭାବିଲେ କ'ଣ ନା ଇଏ ଭଗବାନଙ୍କର ଅସ୍ତିତ୍ୱ ନାହିଁ, ଭଗବାନ ଆମ ପାଖରୁ ଛାଡ଼ିକରି ଚାଲିଗଲେ। ଏଇ ହେଉଛି କ'ଣ ନା ଶ୍ରୀ ଅରବିନ୍ଦ କହୁଛନ୍ତି ସବୁବେଳେ ସେନ୍ସ ଅଫ୍ ହ୍ୟୁମର। ଗୋଟେ ଚମତ୍କାର କଥା ମୋର ମନେ ପଡ଼େ, ଦିନେ କ'ଣ ହେଇଛି ଆଶ୍ରମରେ ରୋଷେଇ ହେଲା, କମ୍ ଲୋକ ସେତେବେଳେ ରହୁଥିଲେ। ଶ୍ରୀ ଅରବିନ୍ଦ ରୋଷେଇ ସରିଲା ପରେ ପ୍ରଥମେ ଶ୍ରୀ ଅରବିନ୍ଦ ଖାଇବାକୁ ଯାଆନ୍ତି। ଆଚ୍ଛା, ଶ୍ରୀ ଅରବିନ୍ଦ ଯେତେବେଳେ ଖାଇବାକୁ ଗଲେ, ଖାଇବା ପାଇଁ ଦିଆହେଇଗଲା, ସେତେବେଳେ ଦିଆହେଇଗଲା ସେତେବେଳେ କ'ଣ ହେଲା ନା ଶ୍ରୀ ଅରବିନ୍ଦ ଖାଇସାରିଲା ବେଳକୁ ଖାଇଲେ ଆରାମରେ ଚାଲିଗଲେ, ତାଙ୍କ ରୁମ୍କୁ ଚାଲିଗଲେ। ତାପରେ ଅନ୍ୟମାନେ କ'ଣ କଲେ ନା ଖାଇବାକୁ ଗଲେ, ଯେତେବେଳେ ଅନ୍ୟମାନେ ଖାଇବାକୁ ଗଲେ ସେତିକିବେଳେ ସେ କ'ଣ ହେଇଛି ଖାଇଲା ବେଳକୁ ଦେଖିଲେ ଯେ ଲୁଣ ପଡ଼ିନି ତରକାରୀରେ। ଚିନ୍ତା କରି ଦେଖନ୍ତୁ, ଲୁଣ ତରକାରୀରେ ପଡ଼ି ନାହିଁ, ଯେତେବେଳେ ତରକାରୀରେ ଲୁଣ ନ ପଡ଼ି ସେତେବେଳେ କ'ଣ ହେବ? ସମସ୍ତେ କହିଲେ ପ୍ରଭୁ ଖାଇ ଦେଇକି ଗଲେ, ସମସ୍ତେ ଡରିଗଲେ। ପ୍ରଭୁ ନିଜେ ଖାଇଲେ, ଖାଇକିରି ଚାଲିଗଲେ, ଲୁଣ ପଡ଼ିନି ତ କାହିଁକି କିଛି କମ୍ପ୍ଲେନ୍ କଲେନି, ଗଲେ ଡରି ଡରି ଚାଲିଲେ। ସନ୍ଧ୍ୟାବେଳେ ତାଙ୍କ ଇଭିନିଂ କ୍ଲାସ୍ ହେଲା, ତାହେଲେ ଇଭିନିଂ କ୍ଲାସ୍ ହେଲା ସେତେବେଳେ ସମସ୍ତେ ଯାଇକରି ପହଞ୍ଚିଲେ। ପହଞ୍ଚିକରି ଶ୍ରୀ ଅରବିନ୍ଦକୁ ଜଣେ କ୍ୱେଶ୍ଚିନ୍ ପଚାରୁଛନ୍ତି, କହୁଛନ୍ତି ପ୍ରଭୁ ଡିଡ୍ ୟୁ ଫିଲ୍ ଏନିଥିଙ୍ଗ ଅନକମ୍ଫର୍ଟେବୁଲ୍ ଟୁଡେ? ବଡ଼ ଚମତ୍କାର କଥା, ଆପଣ ଖାଇଲା ବେଳକୁ କିଛି ଗୋଟେ ଅନକମ୍ଫର୍ଟେବୁଲ୍ ଫିଲ୍ କଲେ କି? ସେତିକିବେଳେ କ'ଣ ହେଉଛି କହୁଛନ୍ତି ମାନେ କିଛି ଗୋଟେ କିଛି ଅସୁବିଧା କିଛି ଭାବିଲେ କି? ସେଠୁ ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଆଜ୍ ସଲ୍ଟ ହାଜ୍ ଇଟ୍ସ ଟେଷ୍ଟ। ଲୁଣ ପକେଇଲେ ତରକାରୀର ଯେମିତି ଗୋଟେ ଟେଷ୍ଟ ଥାଏ, ସଲ୍ଟଲେସନେସ୍ ଲବଣହୀନତା, ଲୁଣ ନ ପକେଇଲେ ବି ମଧ୍ୟ ତରକାରୀର ଗୋଟେ ଟେଷ୍ଟ ଥାଏ। ଏଇ ହେଉଛି ଦେଖନ୍ତୁ ଚମତ୍କାର ଭାବରେ ସେନ୍ସ ଅଫ୍ ହ୍ୟୁମର କେମିତି ବୁଝାଉଛନ୍ତି। ଯେମିତି ତା ପୂର୍ବରୁ ମା ଯେମିତି ବୁଝାଉଛନ୍ତି, ଜଣେ ନନ୍ ବିଲିଭର ଯାଉଛି, ଯାଇକିରି ପହଞ୍ଚୁଛି କ'ଣ ନା ଭଗବାନ ନାହାନ୍ତି, ଇଏ କରୁଛି ଗାଳିଗୁଳଜ କରୁଛି, ଇଏ କରୁଛି, କିନ୍ତୁ ତାପରେ କ'ଣ କରିବେ ନା ଭଗବାନ ଆସିକରି ପହଞ୍ଚିବେ, ତାକୁ କୋଳେଇବେ, ତାକୁ ଗେଲ କରିବେ ଏବଂ ତାରି ହସରେ ହସିବା ଆରମ୍ଭ କରିବେ। ଏଇ ହେଉଛି କ'ଣ ନା ଯେଉଁ ଡୁଆଲିଟି, ଏଇ ହେଉଛି କ'ଣ ନା ସେନ୍ସ ଅଫ୍ ହ୍ୟୁମର। ତାପରେ ପ୍ରଶ୍ନ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ମା ପୁଣି ବୁଝାଉଛନ୍ତି ହାଉ ଟୁ ନୋ ଦ ଡିଭାଇନ। କାରଣ ଆମେ ଜାଣିଛୁ ଯେତେବେଳେ ଇଣ୍ଟିଗ୍ରାଲ ଯୋଗ କଥା ପଡ଼ୁଛି ସେତେବେଳେ ଆମେ ଗୋଟାଏ ଜିନିଷ ଜାଣିଛୁ, କ'ଣ? ଓନ୍ଲି ଦ ଡିଭାଇନ, ଆଉ କିଛି ନାହିଁ। ଯୁଆଡ଼କୁ ଯିବେ ସେଇ ଗୋଟିଏ ଜିନିଷ ଭଗବାନରୁ ଆରମ୍ଭ, ଭଗବାନ ମଝିରେ, ଭଗବାନଙ୍କୁ ଶେଷ, ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ଅନ୍ତତଃ ପୂର୍ଣ୍ଣ ଯୋଗ, କାରଣ ଆମେ ଜାଣିଛୁ ସବୁ ଯୋଗରେ ଯୋଗ ଯେତେବେଳେ ଆରମ୍ଭ ହେଇଛି ସେତେବେଳେ ଆମେ ଗୋଟାଏ ଜିନିଷ ଦେଖାଉଛୁ, ୟୁନିଅନ। ୟୁନିଅନ ମାନେ ଯୁକ୍ତ ହେଇଯିବା, କାହା ସହିତ ୟୁନିଅନ ହେଉ, ଶୁକ୍ର ସହିତ, ସାରଥୀ ସହିତ, ଏ ଯୋଉ ମାନେ ଋଷି ଅଛନ୍ତି ବର୍ତ୍ତମାନ ଅଧା ଅଧା ଯୋଉ ସବୁ ଆଶ୍ରମରେ ବର୍ତ୍ତମାନ ଏଇ ଯୋଉ ଭଣ୍ଡ ବାବା ସବୁ ଯାକ ବସିଛନ୍ତି, ସେଲ୍ଫ ଡିକ୍ଲାର୍ଡ ଗଡ୍ ଯୋଉମାନେ ସେମାନେ ସବୁ ବନ୍ଦୀ ହେଇକି ରହିଛନ୍ତି, ଆମେ ସେଇମାନଙ୍କ ସହିତ ଯୁକ୍ତ ହେଇଯିବୁ? କହିଲେ ନାହିଁ। କାହା ସହିତ ଯୁକ୍ତ ହେବ ନା ସମଗ୍ର ସତ୍ତାର ସକଳ ଅଂଶରେ ସବୁଠାରୁ ଯିଏ ଦି ୱାନ୍, ସେଇ ଯୋଉ ପରମଙ୍କ ସହିତ ଯୋଡ଼ି ହେଇଯିବାଟା ହେଉଛି ଯୋଗ। ତାକୁ ବଡ଼ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ରାଇଟିଂ ହେଉଛି ଏଇଆ, ଏଇ ଯୋଉ ଅରିଜିନାଲ ଲିଟରେଚର୍ ହେଉଛି ଏଇଭଳିଆ। କହୁଛନ୍ତି ଇନ୍ ଅଲ୍ ୟୋର୍ ବିଙ୍ଗ ୟୁନିଅନ୍, ଇନ୍ ଅଲ୍ ୟୋର୍ ବିଙ୍ଗ ୱିଥ୍ ହିମ୍ ହୁ ଇଜ୍ ଦ ହାଇଏଷ୍ଟ କ୍ୟାପିଟାଲ ଏଜ୍। ହାଇଏଷ୍ଟ କହିଲେ ସଂଜ୍ଞା କ'ଣ, ମୁଁ କେମିତି ଜାଣି? ମୁଁ ଆଖି ତ ଦେଖାଯାଉନି, ମୋ ଆଖି ତ ଯାଇଛି କେବଳ ମନ୍ଦିର ପର୍ଯ୍ୟନ୍ତ, ମସଜିଦ ପର୍ଯ୍ୟନ୍ତ, ଗୀର୍ଜା ପର୍ଯ୍ୟନ୍ତ, ସେ ହାଇଏଷ୍ଟ ବୋଲିକରି ମୁଁ କେମିତି ଜାଣିବି? ସେଇଟା ହେଉଛି ଯୋଗ। ପୁନର୍ବାର ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି ଇନ୍ କ'ଣ ହେଉଛନ୍ତି ୟୁନିଅନ୍ ୱିନ୍ ଅଲ୍ ୟୋର୍ ବିଙ୍ଗ, ସମଗ୍ର ସତ୍ତାର ସହିତ ସଂଯୁକ୍ତ ହେବେ, କାହା ସହିତ ହେବେ? ୱିଥ୍ ୱାନ୍, ୱିଥ୍ ଦ ୱାନ୍, ଦ ୱାନ୍ ସେଇ ଯୋଉ ଏକ ଅଦ୍ୱିତୀୟ ତାଙ୍କରି ସହିତ ଯୁକ୍ତ ହେବା, ଦ୍ୟାଟ୍ ଇଜ୍ ଯୋଗ। ସେ ଦିଏ ୱାନ୍ ଏକ ଅଦ୍ୱିତୀୟ, ମୁଁ ତାଙ୍କୁ କେମିତି ଜାଣିବି? ମୁଁ ତ ଯାହାକୁ ଜାଣିଛି ଭଗବାନ ବୋଲିକି ମୁଁ ତ ଜାଣିଛି, ଲୋକ ତ ଯାଉଛନ୍ତି, ତାଙ୍କ ପାଖରେ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, କେମିତି କ'ଣ ହେବ? ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, ମାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ସେଇ ଯୋଉ ଡିଭାଇନ୍ ବୋଲିକିରି ଆପଣ କହୁଛନ୍ତି, ଆରମ୍ଭ ସେଇଠୁ, ମଝି ସେଇଠୁ, ଶେଷ ସେଇଠୁ, ପୂର୍ଣ୍ଣ ଯୋଗରେ ଡିଭାଇନ୍ଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ତାପରେ ପ୍ରଶ୍ନ ପଚାରୁଛନ୍ତି, ଆକ୍ଚୁଆଲି ସେ ଡିଭାଇନ୍ଙ୍କର ସଂଜ୍ଞା କ'ଣ? ସେ ଡିଭାଇନ୍ ବୋଲିକିରି କହିଲେ ଆପଣ କ'ଣ ବୁଝୁଛନ୍ତି? ଡିଭାଇନ୍ କିଏ ସେ, ନା ତାକୁ ମୁଁ ଜାଣିବି କେମିତି? ମା ସେଇ କଥା କହୁଛନ୍ତି, ନୋଇଂ ଦ ଡିଭାଇନ୍, ମୁଁ ସେ ଯୋଉ ଭଗବାନ ବୋଲିକିରି କହୁଛନ୍ତି, ମୁଁ ତାକୁ ଜାଣିବି କେମିତି? ନା କେମିତି? ୱିଥ୍ ପ୍ରପର୍ ଆଇଡେଣ୍ଟିଟି। ଚିନ୍ତା କରି ଦେଖନ୍ତୁ, ଆପଣ ବର୍ଷ ବର୍ଷ ଧରିକିରି ଏ ଲାଇନ୍ରେ ଅଛନ୍ତି, ସାଧନା କରୁଛନ୍ତି, ଗୋଟାଏ ଜିନିଷ ମନେ ରଖନ୍ତୁ, ମୁଁ ସେ ଭଗବାନଙ୍କୁ ଅବଶ୍ୟ ଗୋଟାଏ ଜିନିଷ, ଆମକୁ ତ ମନ ଜାଣେ ପାପ, ମା ଜାଣେ ବାପ, ଆମକୁ ତ ପ୍ରଭୁ ଜାଣିଛନ୍ତି, ମା ତ ଜଣେଇ ଦେଇଛନ୍ତି, ପ୍ରଭୁ ହେଉଛନ୍ତି ଡିଭାଇନ୍, ଦ ଡିଭାଇନ୍ ଇଜ୍ ହ୍ୱାଟ୍ ୱି ଆଡୋର୍ ଇନ୍ ଶ୍ରୀ ଅରବିନ୍ଦ। କେବଳ ଯଦି ଆମେ ଜାଣିଛୁ ଡିଭାଇନ୍ ବୋଲିକି ହେଉଛନ୍ତି, ସିଏ ହେଉଛନ୍ତି ଶ୍ରୀ ଅରବିନ୍ଦ, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ, ମା ଆମକୁ କହିଦେଇଛନ୍ତି, ଠିକ୍ ଅଛି, ଆମର ଆଉ କିଛି ବୁଝିବାର ନାହିଁ। କିନ୍ତୁ ତାର କ୍ଲୁ ଦେଇକରି ମା ଚମତ୍କାର ଭାବରେ ବୁଝାଉଛନ୍ତି, କହୁଛନ୍ତି ଡିଭାଇନ୍ ହେଉଛନ୍ତି କ'ଣ, କେମିତି କ'ଣ ମୁଁ ଜାଣିବି ସିଏ ହେଉଛନ୍ତି ଡିଭାଇନ୍? ନା ଦୁଇଟା ଜିନିଷ କରିବେ, ଦୁଇଟା କଥା କହିଲେ। ପ୍ରଥମ କଥାଟା ହେଉଛି କ'ଣ, କେମିତି ଜାଣିବି? ୱିଥ୍ ଦ ପରଫେକ୍ଟ ୟୁନିଅନ୍, ପରଫେକ୍ଟ ଆଇଡେଣ୍ଟିଟି,
ତାଦ୍ୱାରା କ'ଣ କରିବେ ଆପଣ ଜାଣିବେ, ସମ୍ପୂର୍ଣ୍ଣ ଭାବରେ ସାଯୁଜ୍ୟ ସାଲୋକ୍ୟ ମିଶିଯିବା ଆରି ଦ୍ୱାରା କ'ଣ କରିବେ ନା ଆପଣ ଜଣେ ଜାଣିପାରିବେ ଡିଭାଇନ୍ କିଏ, ଡିଭାଇନ୍ ହେଉଛନ୍ତି କ'ଣ, କେମିତି କ'ଣ ତାଙ୍କ ସହିତ ମିଶିବି, ରାସ୍ତା କ'ଣ, କୁଆଡ଼େ କେମିତି ମିଶିବି। ତାର ଆଉ ଗୋଟେ ଜିନିଷ କହିବେ, କହୁଛନ୍ତି କେମିତି କ'ଣ ମୁଁ ଜାଣିବି କେଉଁଟା ଭଗବାନଙ୍କର ଇଚ୍ଛା କେଉଁଟା ଭଗବାନଙ୍କର ଇଚ୍ଛା ନୁହେଁ। ଚମତ୍କାର ଭାବରେ ଅନେକ ସମୟରେ ଆପଣମାନେ ଏ ପ୍ରଶ୍ନ ପଚାରନ୍ତି, କେଉଁଟା ଭଗବାନଙ୍କର ଇଚ୍ଛା କେଉଁଟା ଭଗବାନଙ୍କର ଇଚ୍ଛା ନୁହଁ, ମୁଁ କେମିତି କ'ଣ ଜାଣିବି। ସେଟା ତମେ ଜାଣିପାରିବନି। ତାର ସହଜ ଉପାୟ ହେଉଛି କ'ଣ ନା, ଗୋଟେ କାହାକୁ ଚିଠି ଲେଖିଦେବି, ସେ ତାର ବସୁଛି, ତାର ଆନ୍ସର ତ ଦେବା ପାଇଁ ଆଉ କ'ଣ ଅଛି। ଚିଠି ପିଲା ଯାଇକି ପଢ଼ିଥିବ, ଜଣେ ଆସିକି ପହଞ୍ଚିଲ, 50-100 ଚିଠି, ତାର ଗୋଟେ କ'ଣ ଗୋଟେ ପୋଷ୍ଟ କାର୍ଡ଼ ଥିବ, ତାଦେହରେ ଦିଧାରେ ଲେଖିଦେବ, ଏହା ଲେଖିଦେବ, ମା ଏହା କହିଛନ୍ତି, ସେଇଟା କ'ଣ ସମାଧାନ ତାହେଲେ ନାହିଁ। ତାହେଲେ ମୁଁ କ'ଣ କରିବି, ଚିଠିଟା ଯାଇକି ପହଞ୍ଚିବା ପାଇଁ 7 ଦିନ, ପୁଣି ଆସିବ ଚିଠି ହଜିଯିବ, ମୁଁ ତ ରିପ୍ଲାଏ ପାଇବିନି, କେମିତି କ'ଣ ଜାଣିବି। କହିଲେ ଦୁଇଟା ଉପାୟରେ ଆପଣ ଭଗବାନଙ୍କୁ ଜାଣିପାରିବେ। ପ୍ରଥମ ଉପାୟଟା ହେଉଛି କ'ଣ, କହୁଛନ୍ତି ଓନ୍ଲି କ'ଣ ହେଉଛନ୍ତି, ପ୍ୟୁରିଟି ଅଫ୍ ମାଇଣ୍ଡ, ମନଟା ଯଦି ସମ୍ପୂର୍ଣ୍ଣ ଭାବରେ ପବିତ୍ର ହୋଇଯାଇଥିବ। ସେକେଣ୍ଡ, ପ୍ରମିନେନ୍ସି ଅଫ୍ ସାଇକିକ୍, ଚୈତ୍ୟସତ୍ତା ଯଦି ପ୍ରମିନେଣ୍ଟ ହେବ, ପୁରା ବାହାରକୁ ଆସିଥିବ, ତାହେଲେ କ'ଣ କରିବେ, ସେହି ଲୋକ ହିଁ ଜାଣିପାରିବ ପ୍ରକୃତରେ ଭଗବାନଙ୍କର ଇଚ୍ଛା କ'ଣ, ହ୍ୱାଟ୍ ଇଜ୍ ଡିଭାଇନ୍ ୱିଲ୍, ହ୍ୱାଟ୍ ଇଜ୍ ଏଗେନ୍ଷ୍ଟ ଇଟ୍। ଯଦି ମାଇଣ୍ଡର ପ୍ୟୁରିଟି ନାହିଁ, ଯଦି ମନର ଥିବା ପ୍ୟୁରିଟି ମୋର ତ ନାହିଁ, ଏପର୍ଯ୍ୟନ୍ତ ନଥିଲା, ଆଜି ବି ନାହିଁ। ସେକେଣ୍ଡ ରହୁଛି କ'ଣ ନା, ପ୍ରମିନେନ୍ସି ଅଫ୍ ଦ ସାଇକିକ୍, ମୋ ଚୈତ୍ୟସତ୍ତା ତ ଏପର୍ଯ୍ୟନ୍ତ ବାହାରକୁ ଆସୁନାହିଁ, ମୁଁ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିପାରୁନି, ଜାଣିବି କେମିତି। ତ ଯଦି ନ ଜାଣିପାରୁଛୁ ତାହେଲେ ଗୋଟା କାମ କରିବୁ ନା କ'ଣ, ନିଜକୁ ସମର୍ପଣ କରିଦିଅ। ଦୁଇଟା କଥା ପୁନର୍ବାର ଦୁଇଟା ଜିନିଷ ଆସି ପହଞ୍ଚିଲା। ମା କ'ଣ କହିଲେ ନା, ପରଫେକ୍ଟ ୟୁନିଅନ୍ ୱିଥ୍ ଦ ଡିଭାଇନ୍। ଯଦି ପରଫେକ୍ଟ ୟୁନିଅନ୍ ଯଦି ଆସିଥିବ, ସେଇଠୁ ତୁ ଜାଣିବୁ ଯେ ଭଗବାନଙ୍କର ସଂଜ୍ଞା କ'ଣ। କହିଲେ ତାହେଲେ ମୁଁ କିଛି କ'ଣ ମୁଁ ଜାଣିପାରିବିନି, ଏକଥା ମୁଁ ବୁଝିପାରିବିନି। ତାକୁ ବଡ଼ ଚମତ୍କାର ଭାବରେ ମା ବୁଝାଉଛନ୍ତି ଏବଂ କହିବାକୁ ଚେଷ୍ଟା କଲେ, କହିଲେ କ'ଣ କହୁଛନ୍ତି ନା, ମନେ କରନ୍ତୁ ରାତିରେ ଆପଣ ଯାଉଛନ୍ତି, ଦିନରେ ଗାଡ଼ି ଚଲେଇ ଚଲେଇ ଯାଉଛନ୍ତି, କେଉଁଠୁ ଗୋଟେ ଅଜଣା ଜାଗା ଜାଣିନାହାନ୍ତି, ତେଣୁ ବାଟରେ ଯାଉଛନ୍ତି, ଛକରେ ଲେଖା ହେଇଛି ଇଏ ଛକ ଏଠିକି ସିଏ ଛକ ଏଠିକି, ତେଣୁ ନହେଲେ ଲୋକଙ୍କୁ ପଚାରି ଦେଉଛନ୍ତି, ନହେଲେ କମ୍ପାସ୍ ଯାଉଛନ୍ତି, କେମିତି କ'ଣ ଜାଣିକି ତାକୁ ଯାଉଛନ୍ତି। କିନ୍ତୁ ରାତିରେ ଏକ ଅଜଣା ଜାଗାକୁ ଯାଇଛନ୍ତି ଯେଉଁଥିରେ କି ନାହିଁ, 4 ଛକ ପଡ଼ିଛି, ସେଠି ଯାଇପାରିବୁନି, ସେଠି କ'ଣ କରିବେ। ତାପରେ କହୁଛନ୍ତି ୟୋର ମାନେ କ'ଣ ହେଉଛି, ପାଦ ଗୁଡ଼ାକ ସ୍ଲୋ ହେଇଯିବ, ଆଗକୁ ଚିନ୍ତା କରିପାରିବେ ନାହିଁ। ସେତେବେଳେ କ'ଣ ହେଉଛି ନା, ନିଜେ ଯେଉଁ ଭିତରରେ ଯେଉଁ ଦେବତା ତାଙ୍କୁ ଡାକ, କାରଣ ସେଠି ଗାଇଡ଼ କରିବା ପାଇଁ କେହି ନଥିବେ। ଯେଉଁ ସାବିତ୍ରୀ ଦୁଇଟା ଲାଇନ୍ କହୁଛନ୍ତି ଚମତ୍କାର ଭାବରେ, ଦ ଅନ୍ନୋନ୍ ସେଲ୍ଫ ୱିଦିନ୍ ହୁ ଇଜ୍ ଆୱାର ଗାଇଡ଼, ଅନ୍ନୋନ୍ ମାନେ ମୋରି ଭିତରେ ଅଛନ୍ତି, ମୁଁ ତାକୁ ଜାଣିନାହିଁ। ଯେମିତି ଆପଣମାନେ ଝିଅ ବାହାଘର କରିବା ପାଇଁ ଯୁଆଇଁ ଖୋଜୁଥିବେ, କୁଆଡ଼େ କୁଆଡ଼େ ପୃଥିବୀ ସାରା ବୁଲି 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 ଖୋଜି ଖୋଜି ଥକି ପଡ଼ିବେନି, କିନ୍ତୁ ଖୋଜିକରି ପାଉନଥିବେ, କିନ୍ତୁ ଗୋଟେ ସମୟ ଆସିବ ଯେ ବାହା ହବ, ଦେଖିବେ ଆପଣଙ୍କର ଯେଉଁ ଗେଟ୍ ନୁହେଁ, ସେ ପଛପଟେ ସେ ପୁଅର ଘର ଥିବ, ଆପଣ ଜାଣିପାରୁନଥିବେ। ଠିକ ସେଇଭଳିଆ ଆମରି ଭିତରେ ଭଗବାନଙ୍କର ସେଇ ସତ୍ତା ଅଛନ୍ତି, ଅନ୍ନୋନ୍ ସେଲ୍ଫ ୱିଦିନ୍ ହୁ ଇଜ୍ ଆୱାର ଗାଇଡ଼, ଯିଏକି କ'ଣ କରୁଛନ୍ତି ଆମକୁ ଗାଇଡ଼ କରିକି ନେଉଛନ୍ତି। ତା କୁଆଡ଼ୁ ଗାଇଡ଼ କରିକି ନେବେ, ଅନ୍ଫେଲ୍ଟ ସେଲ୍ଫ ୱିଦିନ୍ ହୁ ଇଜ୍ ଆୱାର ଗାଇଡ଼, ଆମରି ଭିତରେ ସେ ଅଛନ୍ତି, ଲର୍କ କରୁଛନ୍ତି, ଠକ୍ଠକ୍ କରୁଛନ୍ତି, ବସିକି ରହିଛନ୍ତି, ଅନ୍ଫେଲ୍ଟ ଆମେ ତାକୁ ଫିଲ୍ କରିପାରୁନାହୁଁ, ସିଏ ହେଉଛନ୍ତି ଗାଇଡ଼ କରିକି ନେବେ। କେଉଁଠି ନେଇକି ପହଞ୍ଚେଇବେ, ଦ ଅନ୍ନୋନ୍ ସେଲ୍ଫ ଆବୋଭ୍ ହୁ ଇଜ୍ ଆୱାର ଗୋଲ୍, ଅନ୍ନୋନ୍ ସେଲ୍ଫ ଆବୋଭ୍ ଉପରେ ଅଛନ୍ତି, କେଉଁଠି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଇଏ ଯିଏ ଆମେ ଯାହାକୁ ଫିଲ୍ ନ କରିପାରୁଛୁ, ସିଏ ଆମକୁ ଗାଇଡ କରିକି ନେବ, ଯିଏ ଅଜଣା ବସିକି ରହିଛନ୍ତି ଉପରେ ତାଙ୍କ ପାଖରେ ନେବ, ତେଣୁ ସିଏ ନେବେ ସେଠି ପହଞ୍ଚେଇବେ, ଆମର କିଛି ନାହିଁ। କେବଳ ଆମର ଗୋଟିଏ ଜିନିଷ ଦରକାର, କ'ଣ ନା, ଭଗବାନଙ୍କୁ ଜାଣିବା, ଭଗବାନଙ୍କ ପାଖରେ ସମର୍ପଣ ହେଇଯିବା। ନିଜ ଚେଷ୍ଟାରେ ଗଲେ କେଉଁଠି ଅନ୍ଫେଲ୍ଡ କେଉଁଠି ଅନ୍ନୋନ୍ ଆମେ ଜାଣିପାରିବା ନା, ସେଥିପାଇଁ କ'ଣ କରିବା ନା, ସମର୍ପଣ ହେଉଛି ଗୋଟିଏ ମାତ୍ର ରାସ୍ତା। ତାପରେ ଗୋଟେ ପ୍ରଶ୍ନ ପଚାରୁଛି, କିଛି ସମୟ ପୂର୍ବରୁ ହୁଏତ ଆପଣମାନଙ୍କୁ ଶୁଣିଥିବେ, ରାମକୃଷ୍ଣ ପରମହଂସଙ୍କର ମା ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି, କହୁଛନ୍ତି କ'ଣ ନା, ଭଗବାନଙ୍କୁ କେତେ ଦିନ, ତ ଠିକ ଅଛି ଭଗବାନ ଅଛନ୍ତି, ଆପଣଙ୍କୁ ଭଗବାନଙ୍କୁ କେତେ ଦିନ ଭିତରେ ଆମେ ପାଇପାରିବା। ଯଦି ଆପଣମାନଙ୍କୁ ଗୋଟି ଗୋଟି ଯେଉଁମାନେ ଅଛନ୍ତି, କାଲି ବି ଭାଷଣ ଯିଏ ଶୁଣିବେ, ଯେଉଁମାନେ ସବୁ ଅନଲାଇନ୍ରେ ରହିବେ, ଅଫ୍ଲାଇନ୍ରେ ରହିବେ, ତେଣୁ ସମସ୍ତଙ୍କୁ ଯଦି ପଚାରିବେ, ଏତେ ବର୍ଷ ହେଲାଣି ଆପଣ ତପସ୍ୟା କଲେଣି, ଭଗବାନଙ୍କୁ ପାଇଛନ୍ତି କି, ଆପଣ ବସିକି ଇଏ ତା ଆମକୁ ଚାହିଁବ, ସିଏ ଆମକୁ ଚାହିଁବ, ନହେଲେ କାଲୁ କହିବେ ନା ଏମିତି କ'ଣ ଦେଖିଥିଲି, ଗୋଟେ ଭାବିଥିଲି, ଗୋଟେ ରିଏଲାଇଜେସନ୍ ଆସିଥିଲା, ଏମିତି ଅନେକ କଥା କହିବେ। ତେଣୁ ଚିନ୍ତା କରି ଦେଖନ୍ତୁନି ନା କ'ଣ, ଗୋଟେ ଭଲ ମାନେ ଆପଣମାନଙ୍କୁ କୁହା ହେଉଛି, କେତେ ଜନ୍ମ ହେଲାଣି ତପସ୍ୟା କଲେଣି, କହିଲେ ନିଶ୍ଚିତ ଭାବରେ, କାରଣ ଜନ୍ମରେ ମୁଁ କିଛି କରିନି, ହଠାତ୍ ଆସିକି ସାବିତ୍ରୀ ଲାଇଫ୍ ଡିଭାଇନ୍ ପଢ଼ିଯିବାନି, ମୁଁ ନିଶ୍ଚିତ ଭାବରେ ଗତ ଜନ୍ମର ତପସ୍ୟା, ଅନେକ ଜନ୍ମର ତପସ୍ୟା ନଥିଲେ ମୁଁ କେବେ ସାବିତ୍ରୀ ଲାଇଫ୍ ଡିଭାଇନ୍ ପ୍ରଥମରୁ ଛୁଇଁନଥାନ୍ତି। ତେଣୁ ମୁଁ ଆସିଛି, ଠିକ୍ ଅଛି, ହି ଚୁଜେସ୍ ଦ ଇନଫିନିଟ୍ ହାଜ୍ ବିନ୍ ଚୁଜନ୍ ବାଇ ଦ ଇନଫିନିଟ୍, ଯିଏ ଭଗବାନଙ୍କୁ ବାଛିଛନ୍ତି ସେ ଭଗବାନଙ୍କ ଦ୍ୱାରା ବଛା ହେଇଛନ୍ତି। ଆଚ୍ଛା, ଭଗବାନଙ୍କୁ ପାଇଲେଣି କି ନା, କେମିତି କ'ଣ ଜାଣିବି ଭଗବାନଙ୍କୁ ପାଇଲେଣି ନା, ହଁ କେତେ ଜଣ ଅଛନ୍ତି ଗାଲୁଆ ଅଛନ୍ତି ଯେ କହିଲେ ଭଗବାନଙ୍କୁ ପାଇଲୁଣି ନା, କ'ଣ କେମିତି ପାଇଲୁଣି ନା, ନୂଆ ବର୍ଷ କ୍ୟାଲେଣ୍ଡର ଆଣିକି ବା ଘରେ ମାରିଦେଇଛି, ରଖିଦେଇଛି, ସେ କାଳେ ଧୂଳି ହେଇଯିବ ବୋଲିକି ତାକୁ ବା ବାଇଣ୍ଡିଂ କରିକି ଆଣିକି ଥୋଇଦେଇଛି, ତାହେଲେ ଏଇ ହେଉଛି ଭଗବାନଙ୍କୁ ପାଇବା ନା, ହଁ ଯାହା ହଉ, ଅନ୍ତତଃ କେହି ଜାଣିନାହାନ୍ତି, ଅନ୍ତତଃ ତାକୁ ହେଉଛନ୍ତି, କିନ୍ତୁ ଭଗବାନଙ୍କୁ ପ୍ରକୃତରେ ଆପଣ ପାଇଲେଣି କି, ତାଙ୍କ ଆଇଡେଣ୍ଟିଟି ତାଙ୍କ ଭିତରୁ ଖୋଜିଲେଣି, ତାଙ୍କୁ ପାଇଲେଣି, ତାଙ୍କ ସହିତ ମିଶିଲେଣି, ନଲେଜ୍ ବାଇ ଆଇଡେଣ୍ଟିଟି ଏକାକାର ହେଲେଣି, କହିଲେ ନାଇଁ ସେସବୁ ଜିନିଷ ତ କିଛି ହେଇନାହିଁ।
କେତେ ଯୁଗ ଚାଲିଗଲା ତୁ ଜାଣିଛୁ ଏଟା ହବା ବି ପଡିବ ନା ହଁ ଜାଣିଛି ଆଚ୍ଛା ଜାଣିଛୁ ଯଦି ତୁ ଖୋଜିଲୁନି କାହିଁକି ନା ଖୋଜିବାକୁ ପଡିବ କ'ଣ ମୁଁ ଜାଣିଛି ମୁଁ ଜାଣିଛି ମନ୍ଦିରରେ ଶୋଇଛନ୍ତି ଭଗବାନ ତେଣୁ ମୁଁ ଚାଲି ଯାଉଛି ସବୁଦିନ ଯାଉଛି ଫୁଲ ଦେଉଛି ଧୂପ ଦେଉଛି ଯାଇକି ପଳେଇ ଆସୁଛି ଆଉ ମୁଁ କ'ଣ ଜାଣିଛି ତାଙ୍କୁ ଖୋଜିକିରି ପାଇବାକୁ ପଡିବ ତା ଭିତରେ ରହିବାକୁ ପଡିବ ମୁଁ ତ ସେ କଥା କିଛି ଜାଣିନି ମୋତେ କୁହାଯାଇଛି ଏଠି ସବୁଦିନ ଯିବୁ ଫୁଲ ଦେଇଦେଇକି ଆସିବୁ ତାପରେ ଦେଖ ମୁଁ ଦେଇଦେଇକି ପଳେଇ ଆସୁଛି ମୁଁ ତ ଜାଣିନି ଯେ ଭଗବାନଙ୍କୁ ପାଇବାକୁ ହବ ଭଗବାନ ହବା ପାଇଁ ପଡିବ ଏସବୁ ଜିନିଷ ହବା ପାଇଁ ପଡିବ ବୋଲିକି ମୁଁ ତ କଳ୍ପନା କରିନି କଳ୍ପନା କରିଥିଲେ ମୁଁ ଚେଷ୍ଟା କରିଥାନ୍ତି ଆଚ୍ଛା ଠିକ୍ ଅଛି ଛାଡ଼ କେତେ ଜନ୍ମ ଚାଲିଗଲା ବର୍ତ୍ତମାନ ଆମର କିଛି ଦରକାର ନାହିଁ କ'ଣ ଆଗକୁ ତୋର ପ୍ଲାନ୍ ଅଛି ତା ମଧ୍ୟ ମୁଁ କହିବାକୁ ଚାହୁଁନି କିନ୍ତୁ ଭଗବାନଙ୍କୁ ପାଇବୁ ନା ଆଜ୍ଞା ମୁଁ ତ ଆସିଛି ଏତେ ଜନ୍ମ ଧରିକି ଆସିଲିଣି ଅନ୍ତତଃ ଏ ଜନ୍ମରେ 50 ବର୍ଷ କଟେଇ ସାରିଲିଣି ପଣ୍ଡିଚେରୀରେ 20 ବର୍ଷ କଟେଇ ସାରିଲିଣି ଆଉ ମୁଁ ଭଗବାନଙ୍କୁ ପାଇବିନି ତାହେଲେ ତ ମୁଁ କ'ଣ କରିବି ଆଚ୍ଛା କହିଲେ ତାକୁ ସେଠୁ ମା ଗୋଟେ ଏକ୍ସାମ୍ପଲ୍ ଦେଉଛନ୍ତି ରାମକୃଷ୍ଣ ପରମହଂସଙ୍କର କହିଲେ ଭଗବାନଙ୍କୁ ପାଇବାକୁ ଚାହୁଁଛୁ ନା ହଁ ମୁଁ କେମିତି ନା ପାଇବାକୁ ହେଲେ 3 ଦିନ କିମ୍ବା 3 ଘଣ୍ଟା କିମ୍ବା 3 ମିନିଟ୍ ଆପଣ କହିବେ ନା ମ୍ୟାଡ଼ାମ୍ ମୁଁ କିଛି ବୁଝିପାରୁନି କ'ଣ କେମିତି କ'ଣ କହୁଛ ମୁଁ ଜମା କିଛି ବୁଝିପାରୁନି କହିଲେ ବୁଝିପାରୁନୁ ନା ନାଇଁ କହିଲେ ଆରେ ତୁ ଚାହିଁଲେ ବୁଝିପାରିବୁ ନା କ'ଣ ଯଦି ପୁରା ଯଦି ଅବୁଝା ହେଇଥିବୁ ଯଦି ତୋ ମୁଣ୍ଡ କିଛି କାମ କରୁନଥିବ ଯଦି ଏକଦମ ଲେଜି ହେଇଥିବୁ ତାହେଲେ ଭଗବାନଙ୍କୁ ପାଇବା ପାଇଁ 3 ଦିନ ଦରକାର ହେଲା ଭୁଲି ଯାଆନ୍ତୁ କାଲି ଠାରୁ ଭୁଲି ଯାଆନ୍ତୁ ଆଜି ସନ୍ଧ୍ୟା 7 ପର୍ଯ୍ୟନ୍ତ କ'ଣ କରିଥିଲେ ଭୁଲି ଯାଆନ୍ତୁ ଏଇଠୁ 3 ଦିନ ମାନେ 72 ଘଣ୍ଟା ଗଣନ୍ତୁ 72 ଘଣ୍ଟା ଯୋଉ ସମୟ ଯିବ ଯେ ସବୁଠାରୁ ଯିଏ ଲେଜି ହେଇଥିବ କିଛି ଜାଣିନଥିବ ସେ 72 ଘଣ୍ଟା ଭିତରେ ଭଗବାନଙ୍କୁ ପାଇବ ଏବେ ଠାରୁ 72 ଘଣ୍ଟା 2, 3, 4, 5 ଦିନ ସନ୍ଧ୍ୟା 8 ଦେଖିବେ ଭଗବାନଙ୍କୁ ପାଇଯିବା କଥା ଯିଏ ସବୁଠାରୁ ଲେଜିଏଷ୍ଟ ହେଇଥିବ ସେଠୁ ତାପରେ କହିଲେ ଯିଏ ଟିକେ ଆଗକୁ ଚାଲିଗଲା ଟିକେ ଚାଲାକ ଥିବ ଟିକେ ସ୍ୱିଫ୍ଟର କନିଂ ଥିବ ସିଏ କେତେ ସମୟ ଲାଗିବ ତେଣୁ ମା ତାକୁ ବୁଝାଉଛନ୍ତି ସେଇ ରାମକୃଷ୍ଣ ପରମହଂସ 3 ଘଣ୍ଟା ଆଗରୁ ଭୁଲି ଯାଆନ୍ତୁ ପାଇଛନ୍ତି କି ନାହିଁ ଭୁଲି ଯାଆନ୍ତୁ ବର୍ତ୍ତମାନ 8 ଦେଲାଣି ଯଦି ଆପଣ ଟିକେ ସ୍ୱିଫ୍ଟର ଥିବେ ତାହେଲେ କ'ଣ ହବ ରାତି 11 ଭିତରେ ମିଳିଯିବା କଥା 3 ଘଣ୍ଟା ଭିତରେ ମିଳିବେ ସାର୍ ତାପରେ କହିବେ ହଁ ମୁଁ ସ୍ୱିଫ୍ଟର ହୁଏ ମୁଁ ଟିକେ ଆଉ ଟିକେ ଆଗକୁ ଯାଇଛି ତାହେଲେ 3 ମିନିଟ୍ ଯେତେବେଳେ ମୁଁ ଆପଣଙ୍କୁ ମାନେ ଅର୍ ଓଭର ବାଏ ଗୁଡ୍ ବାଏ ବୋଲିକି କହିଦେବି ସେଇଠୁ ଅନେଇବେ ସେଇଠୁ 3 ମିନିଟ୍ ଚେଷ୍ଟା କରିବେ ତା ଭିତରେ ଭଗବାନଙ୍କୁ ପାଇଯିବା କଥା ତାହେଲେ ପାଉଛନ୍ତି ନା ନାହିଁ 7 କେତେ କୋଟି ଜନ୍ମ କଲାଣି ପାଇନି ଆଜି କ'ଣ କରିବି ନିଜ ଉପରେ ଯଦି କନଫିଡେନ୍ସ ନାହିଁ ତାହେଲେ ଭଗବାନଙ୍କୁ ପାଇବା କେମିତି ଆଧାର ଯଦି ପ୍ରସ୍ତୁତ ନାହିଁ ଅଟ୍ଟାଳିକା ତିଆରି ହବ କେମିତି ତେଣୁ ସେଥିପାଇଁ ଯଦି ମୁଁ ତିଆରି ନ କରିପାରୁଛି ତାହେଲେ କ'ଣ କରିବା ଦରକାର ନା ଭଗବାନଙ୍କ ଆଡ଼େ ସମର୍ପଣ କରିଦେବା ଉଚିତ ମୁଁ ସମର୍ପଣ କରିବି ନାହିଁ ଦେବି ନାହିଁ କି ହେବି ନାହିଁ ଆର ଅର୍ଥ ହେଉଛି କ'ଣ ତେଣୁ ଚିନ୍ତା କରି ଦେଖା କାହିଁକି ହେଇପାରୁନି ନା ଜୀବନ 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 ପୁରୁଷର ଚିତ୍କାର ଭଗବାନ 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 ଆତ୍ମାର ଉତ୍ତର ଯେତେବେଳେ ଯେମିତି କହିଲେ ନା ଅସତ୍ତମା ହତ ଗୁଞ୍ଜରେ ବାନର ଅସତ୍ତମା ମରିଛି ସତ୍ୟ କିନ୍ତୁ ସିଏ ହେଉଛି ପଶୁଟାଏ ଗୁଞ୍ଜରେ ବାନରେ ସେ ପଶୁ ହାତୀ କିମ୍ବା ଅସତ୍ତମା ଭଳି ହେଉଛି ତା ନାଁ ହେଉଛି ମଣିଷ ମୁଁ କହିପାରିବି ନାହିଁ ସେତେବେଳେ ଯେତେବେଳେ ଗୁଞ୍ଜର କଥା ହେଲା ବେଳକୁ କ'ଣ ହେଉଛି ନା ଗୋଟେ ଶଙ୍ଖନାଦ ହେଇଯାଉଛି ଶୁଭୁଛି କ'ଣ ନା ନରେ ତେଣୁ ତପସ୍ୟା ବସିଲା ବେଳକୁ ମୁଣ୍ଡ କାଟ ହେଇଯାଉଛି ଚାଲିଯାଉଛି ଠିକ୍ ସେଇଭଳିଆ ଅବସ୍ଥା ଅଛି ଏଠି ଯେତେବେଳେ ଆମେ ଆସିକିରି ପହଞ୍ଚୁଛୁ ଜୀବନକୁ କଟାଉଛୁ ସେତେବେଳେ ଆମ ଭିତରେ ହେଇଛି କ'ଣ ସେଇଭଳିଆ ସେଠି ଯେମିତି ଅସତ୍ତମା ହତ ଗୁଞ୍ଜରେ ବା ନରେ ଯେତେବେଳେ ଭୀମ ଯେମିତି କହିବା ଆରମ୍ଭ ଯେତେବେଳେ ଯୁଧିଷ୍ଠିର କହୁଛନ୍ତି ଠିକ୍ ସେଇଭଳିଆ ଅବସ୍ଥା ଭିତରେ ଆମ ପାଇଁ ମଧ୍ୟ ଆସିଛି ଆମେ ଆସିକରି କ'ଣ କହୁଛୁ ଜୀବନ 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 ପୁରୁଷ କ'ଣ କହୁଛି ଚିତ୍କାର କରୁଛି ଜୀବନ ଏଇ ହେଉଛି ଜୀବନ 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 କିନ୍ତୁ ଭିତରୁ ଆସୁଛି ଗୋଟେ ଶବ୍ଦ ଭଗବାନ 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 ଆତ୍ମାର ଉତ୍ତର ଉତ୍ତର ଭିତରକୁ ଇଏ ଡାକୁଛି ମନଟା ଡାକୁଛି ପାଟି ଚିତ୍କାର କରିକି ଡାକୁଛି ଜୀବନ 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 ବଞ୍ଚିଛି ଖାଇବି ଜୀବନ ଉପଭୋଗ କରିବି ଘର କୋଠା ବାଡ଼ି ରୋଟି କପଡ଼ା ମକାନ କ'ଣ କ'ଣ ସବୁ ଭାବି ଯାଉଛି କିନ୍ତୁ ଭିତରୁ ଗୋଟେ ଶବ୍ଦ ଆସିକରି ପହଞ୍ଚୁଛି ନାଇଁ ରେ ତା ଭିତରେ ବାଦେ ନା ଯୋଉଟା ଦରକାର ତା ଭିତରକୁ ଯାହା କ'ଣ ନା ଭଗବାନ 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 ଆତ୍ମାର ଉତ୍ତର ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ଆପଣ ପ୍ରକୃତରେ ଯଦି ଭଗବାନଙ୍କର ସେଇ ଯେମିତି ଗୁଞ୍ଜର ଶବ୍ଦ ଯଦି ଶୁଣି ଯାଇଥାନ୍ତା ସିଏ ହୁଏତ ଗୁରୁ ଦ୍ରୋଣାଚାର୍ଯ୍ୟ ହୁଏତ ମରିଥାନ୍ତି କି ନାହିଁ ତାହା କହିନଥାନ୍ତା ଅବଶ୍ୟ ମର ମଣ୍ଡଳ ଦେହ ବୈ ଦେବତା ହୋଇଲେ ମରଇ କିନ୍ତୁ ତାଙ୍କୁ ଯେମିତି ବଜେଇ ଦିଆଗଲା ନାହିଁ ଶ୍ରୀକୃଷ୍ଣ ଯେମିତି ବଂଶୀ ଫୁଙ୍କି ଦେଲେ ଠିକ୍ ସେଇଭଳିଆ ଭଗବାନ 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 ଆତ୍ମାର ଉତ୍ତର ସେତିକି ବେଳେ ଆମ କାନକୁ ଶୁଭୁ ନେଇ ହୁଏତ ସେଇ କୋଉ କୁହୁକ ବଂଶୀ ଯିଏକି ଆମକୁ ବାଟ ଓଗାଳିଛି ସେକୁ ଶୁଣୁଛୁ କିନ୍ତୁ ଯୋଉ ପ୍ରଥମ ଶବ୍ଦ ଜୀବନ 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 ପୁରୁଷର ଚିତ୍କାର ସେଇଟାକୁ ଆମେ ଶୁଣିପାରୁଛୁ ଅନ୍ତତଃ ଏହି ଶୁଭ ସନ୍ଧ୍ୟା ଚମତ୍କାର ସନ୍ଧ୍ୟା କେନ୍ଦୁଝରର ଏହି ପୁଣ୍ୟ ପର୍ବ ଏହି ପାବନ ଭୂମି ତାରି ଉପରେ ଆମେ ଅନ୍ତତଃ ଠିଆ ହେଇ ଆଜି ଏହି ଚମତ୍କାର ପର୍ବର ଯୋଉ ସତ୍ୟ ଉଦ୍ଘାଟନ ପାଇଁ ହେବା ପାଇଁ ଉଦ୍ଘାଟନ କରିବା ପାଇଁ ଠିଆ ହେଇଛନ୍ତି ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରିବାକୁ ଠିଆ ହେଇଛନ୍ତି ଅନ୍ତତଃ ଏଇଠି ଆମେ ଚିହ୍ନିବା ଜୀବନକୁ ଛାଡ଼ି ଆମେ ଯିବା ଭଗବାନଙ୍କୁ ଖୋଜିବା ପାଇଁ ତାହା ହିଁ ହେଉଛି ଆମର ତପସ୍ୟା ତାହା ହିଁ ହେବ ଆମର ସିଦ୍ଧି ବନ୍ଦେ ମାତରମ୍